ସାନରୁ ବଡ଼ କ୍ରମରେ ସଜାଅ। ସଂଖ୍ୟା ଗୁଡ଼ିକ ହେଲା 34, 45, 19, 50। ଏଠାରେ ଆମେ ଏଇ ଚାରୋଟି ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଯେଉଁ ସଂଖ୍ୟାର ଦଶକ ଘର, ଏଠାରେ ଦଶକ ଘର ହେଉଛି 3, ଏଠାରେ ଦଶକ ଘର ହେଉଛି 4, ଏଠାରେ ଦଶକ ଘର ହେଉଛି 1, ଏଠାରେ ଦଶକ ଘର ହେଉଛି 5। ଯେଉଁ ସଂଖ୍ୟାର ଦଶକ ଘରର ଅଙ୍କ ସାନ ସେ ସଂଖ୍ୟା ହେଉଛି ସାନ। ଚାରୋଟି ସଂଖ୍ୟା ଭିତରୁ କେଉଁ ଦଶକ ଘରକୁ ପ୍ରଥମେ ଆମେ ଚିହ୍ନଟ କରିବା? 3, 4, 1, 5। ଏହି 3, 4, 1, 5 ଭିତରୁ ସବୁଠାରୁ ସାନ ହେଉଛି 1, ତାହେଲେ 19 ହେଉଛି ସବୁଠାରୁ ସାନ ସଂଖ୍ୟା। ଏବେ ରହିଲା 34, 45, 50। ଏହି ତିନୋଟି ସଂଖ୍ୟା ମଧ୍ୟରେ କାହାର ଦଶକ ଘରର ମାନ କମ୍? 3, 4, 5, 3, ତାପରେ 34 ହେବ। ଏବେ ଆମ ପାଖରେ ଦୁଇଟି ସଂଖ୍ୟା ହେଲା 45 ଏବଂ 50। 45ର ଦଶକ ଘରର ଅଙ୍କ ହେଲା 4, 50ର ଦଶକର ଅଙ୍କ ହେଲା 5। 45, 50 ମଧ୍ୟରେ ଏବେ କିଏ ସାନ? ଯାହାର ଦଶକ ଘରର ଅଙ୍କ ଛୋଟ ହେବ ସେ ସଂଖ୍ୟାରେ ହେବ 45। ଏବେ ଆଉ ଗୋଟେ ସଂଖ୍ୟା ରହିଲା 50। ଆମେ 34, 45, 19 ଏବଂ 50କୁ ସାନରୁ ବଡ଼ କ୍ରମରେ ସଜାଇଲେ ହେଲା 19, 34, 45 ଏବଂ 50। ଆସ ଏବେ ଆମେ 22, 48, 34, 33 ଏବଂ 55 ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇବା। ଏହି ଅଙ୍କଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବାକୁ ହେଲେ ପ୍ରତ୍ୟେକ ଅଙ୍କ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଦଶକ ଘରର ଅଙ୍କଗୁଡ଼ିକୁ ଚିହ୍ନଟ କରିବା। ଯେଉଁ ସଂଖ୍ୟାର ଦଶକ ଘରର ଅଙ୍କ ସାନ ସେହି ସଂଖ୍ୟା ସାନ ହେବ। ଏଠାରେ 3, 4, 3, 3, 5 ଏହି 3, 4, 5 ମଧ୍ୟରେ 2 ହେଉଛି ସାନ। ଏହି 5ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ 22 ହେଉଛି ସବୁଠାରୁ ସାନ, ତେଣୁ ଏହାକୁ ପ୍ରଥମରେ ଲେଖାଗଲା। 22 ପରେ ଆଉ ରହିଲା 4ଟି ସଂଖ୍ୟା, 48, ଏଠାରେ 4 ଅଛି, 3, 3, 3, ଏଠାରେ 2ଟି, ଏହି 4, 3, 5 ମଧ୍ୟରୁ 3 ହେଉଛି ସାନ। ଏଠାରେ 2ଟି ସଂଖ୍ୟାର ଦଶକ ଘରେ 3 ଅଛି, ତେଣୁ କ'ଣ କରିବା? ଆମେ ଏଠାରେ ଏକକ ଘରକୁ ଲକ୍ଷ୍ୟ କରିବା। ଏଠାରେ 4 ଅଛି ଏବଂ 3, 4 ଓ 3 ମଧ୍ୟରେ କିଏ ସାନ? 3 ହେଉଛି ସାନ, ତେଣୁ ଆମେ 34 ଓ 33 ମଧ୍ୟରେ 33କୁ ପ୍ରଥମେ ଲେଖିବା, ତାପରେ ଆମେ 34କୁ ଲେଖିବା। ଆମର 3ଟି ସଂଖ୍ୟା ଗଲା, ଆଉ 48 ଏବଂ 55 ରହିଲା। ଏଠାରେ 4 ହେଉଛି ଦଶକ ଘର, ଏଠାରେ 5 ଦଶକର, 4 ହେଉଛି ସାନ ଏଠାରେ, ତେଣୁ 48 ଲେଖିବା ଏବଂ 55। ଏହିପରି ଭାବରେ ଆମେ ସାନରୁ ବଡ଼ କ୍ରମରେ 22, 48, 34, 33, 55କୁ ସଜାଇ ଲେଖିଲେ ହେବ 22, 33, 34, 48 ଏବଂ 55। ଏହିପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇ ପାରିବା। ଧନ୍ୟବାଦ।